हेलो हाय नमस्कार, वेलकम बैक टू माय चैनल, वेलकम बैक टू अनदर न्यू फ्रेज ब्लॉग। तो मुई ए मोर पार्सल डे इच्छी जेंटा कि वीडियो के पूरा आके देखन बेले जाना पड़बा। मुई मझी रु एक्चुअली एटा इंट्रो वीडियो लागे मैं मझी रे कर देछा। आउ आज काना करछे काना नि जे सब देखामी। सकालु करी पकाई छे आउ आज काना काना मोर ई जेन दुई तीन मासे कोलाबोरेशन देसी जे हटा भी देखामी। आउ काना गोटे आउ गोटे जिनिस पार्सल जेंटा मंगेई छे हटा देखामी। तो वीडियो के पूरा कंटिन्यू करूँ। आउ वीडियो केन्ता लगुच्छे जे कहबे। वीडियो जदि भल लागले लाइक करबे, शेयर करबे आउ सब्सक्राइब करबार नहीं भूलबे। तो वीडियो के स्टार्ट करमा। देख कहार घरे बरी बरी पका होथिबा ना जे कह। आमर घरे बरी पका स्टार्ट हो गला ना। बीरी कहार आड़े केते केते टाँह हो जे कहब पिले कमेंट करब। आमर आड़े तो खूब टाँह हो 100 टाँह हो बीरी के जी। ये बरीर ना हो फुलबरी के सुंदर कंखार बरी दुईटा बना ही छे। केते के जी बीरी के गुटे खटी छे दुई ओड़ा बीरी के गुटे खट हवा आर अधा अच्छे तेल इे फेटा काम चली छे। फेटी किना ता रेडी हेले एंदा धोपी जैसी आरु करा है छे। एज वीडियो कर से यूट्यूब रे भाई फाड़ू हैं नहीं यूट्यूब रे छाड़वा लगे वीडियो ब्लॉगिंग कर से के नहीं केनता बाहर आ एतर एंती जोरी दू छे ना बुआ मोटे झिली मेहर मार ले आबा जे ना हले झिली लाइव स्टोरीज मोर मोर न्यू पार्सल छे फाड़ू छहु पर्स गोटे मंगेती पर्स मुई खेली ना दुईटा सिक्वेंट बेली लगी दुईटा खेली ना दुईटा मुई दुईटा खेली आ तमने दुईटा रखी दीता के देखे भल अच्छे ना चेन जेनटा खोजु थी ना इनर चेन गुटे अच्छे अरे यहाँ गुटे अच्छे कितने 300 टंका नाला 300 टंका खो भी गला बाकी चल ईशान मुझे के अरेंज करनी हूँ रखुचे देखामी तो वीडियो के कंटिन्यू नहीं आसन बोल थे तो ऑफिस तापरे मैं भावने नुआ बैग रे सब जिनिस अरेंज कर रखी देसी क्या मोर टे फाटी फुटा जी ना बोले ठीक खराब हो जाता धरवा लगे भी मन लगे तो यहाँ सब मोर प्राय ऑफिस ही जिनिस जनता कि कागज पत्र सील चाबी एंता सब तो मैं गोटे गोटे किना काणा काणा अच्छे देखुचे फास्ट तापर भावने पर्स जेन डस्टबिन सामान मैंने कितने वेस्टेज जिनिस मैंने भी थी तो हेटा मन के मैं भावने फिकी देमी भावुली मोर पर्स प्राय बाकी बैग मैंने एका बेले बैग भितर एका सब बैग छोट छोट कर रखी थी आ प्राय के खाता बाहर लाना इड़े तीन तीन टा बड़टा बाहर लाना छोट छोटा तीन चार्टा बाहर लाना तो यार खाता मैंने ना मुना बहुत दिन अच्छे बोले बहुत दिन अच्छे आते सारा पेन भी बाहर बा पूरा सब कलर रेड ग्रीन ब्लैक ब्लू सब पर्स भी कितने छोट छोटे जेनटा पाउच बाहर लाना बोले गोटे तो मुई सब चाबी मैंने रखी छे गोटे थी मोर मेकअप जिनिस अच्छे गोटे थी काणा काणा अच्छे
ତ ମୁଇଁ ସବୁ ପେନ୍ ମାନେ ବି ଏଇଟା ଦେଖେଇଛେଁ, ଏନ୍ତା ସବୁ ସେପାରେଟ୍ କରିକରି ଅଛେ ବୋଲେ ମୋତେ ଇଜି ହେଇଯାଏସି। ଏଇଟା ହେଉଛି ମୋର ଘରର ଚାବି, ଯେନ୍ଟାକି ବରହମପୁରର ସ୍କୁଟି ଚାବି ଆରୁ ଘରର ଚାବି। ଫେର୍ ବି ମୁଇଁ ପର୍ସକେ ଭଲସେ ଚେକ୍ କରିକିନା ଦେଖିଦେଉଛେଁ କାଣା କାଣା ଅଛେ କାଣା କାଣା ନେଇଛେ। ତ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କରୁନ୍, କାଣା କରୁଛେଁ କାଣା ନେଇଛେ ସବୁ ଆଗ୍କେ ଜଣା ପଡ଼୍ବା। ଆଉ କେନ୍ତା ଲାଗୁଛେ ଯେ କହିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର୍ କରିବେ ଆଉ ସବସ୍କ୍ରାଇବ୍ କରିବା ନେଇ ଭୁଲିବେ। ତ ଏଇଟା ମୋର ପାନିଆ ବି ମିଳିଗଲା, ଫେସ୍ ୱାଶ୍ ବି ମିଳିଗଲା। ଇ ପାନିଆ ଫେସ୍ ୱାଶ୍ କେବେ ମୁଇଁ ଆକ୍ଚୁଆଲି ଡବା ଗୋଟେରେ ବେଲେ ଛୋଟ ବ୍ୟାଗ୍ ଗୋଟେ ରଖମା ଭାବୁଥିନି, ବଟ୍ ନେଇ ବ୍ୟାଗ୍ ନେଇ ଥିନା ବୋଧେ ଆରୁ ଦୁଇ ତିନିଟା ଏକା ଯେନ୍ଟା ବି ଥିଲା। ତ ଲିପଷ୍ଟିକ୍ ବି ବାହାରିଲା ଏଇଟା ଯେନ୍ଟାକି ମାମାଆର୍ଥର ଆର୍ ବହୁତ ଏସେନ୍ସିଆଲ୍ ଯେନ୍ଟାକି ଲିପ୍ ବାମ୍। ତ ମୁଇଁ ଟିକେ ଲିପ୍ ବାମ୍ ଭାବୁଛେଁ ଲଗେଇ ବି ଦେମି, ଆଉ ଏଇ ଲିପ୍ ବାମ୍ ନ ମିନିଶୋରୁ ଆଣିଥିଲି, ଭଲ ଲାଗ୍ସି ଚଲ୍ବା। ଆର୍ ମୋର ଆଇଲେନ୍ସ ଯେନ୍ଟାକି ବେଲେ ବେଲେ ଚଷମା ଭୁଲି ଯାଇଥିଲେ ଆଇଲେନ୍ସ ବି ଲଗେଇ ଦେସି। ତ ଏଇଟା ଥିଲା ଏକା। ତ ଆଉ କାଣା କାଣା ଅଛେ ସବୁ ବି ଦେଖୁଛେଁ, ମୋର ପିଟାରା କାଣା କାଣା ବାହାରବେ, ତାପରେ ଧୀରେ କରି ଧୀରେ ଧୀରେ କିନା ଗୋଟେ ଗୋଟେ କରି ଆରେଞ୍ଜ କରିଦେମି। ତ ଟୁକେଲ୍ ମାନଙ୍କ ପର୍ସ ତ ପ୍ରାୟ ସବୁ ଜିନିଷ ଏକା ଥିସି। ଆଉ ଇ ପର୍ସ ଯଦି ମୁଇଁ ବାହାରକେ ଧରିକରି ଯିମି ଯେ ନୂଆଟା ବେଲେ ହେନ ପାଣି ବୋତଲ ବି ଧରସି ଆର୍ ଛତା ବି ଧରସି, କାହିଁକି କେତେବେଲେ କେନ୍ତା ବାହାରକେ ଯିଥିମି ଛତା ବର୍ଷା ଫର୍ଷା ହେଲେ ବି ଅସୁବିଧା ହେଇଯାଏସି, ବେଲେ ପାଣି ବୋତଲ ଆର୍ ଛତା ବି ରହିଯାଏସି। ଆଉ ବଡ଼ ବି ଅଛେ ନା, ଭଲ ଲାଗ୍ସି। ତ ଇ ସବୁ ସାମାନ ଥିଲା, ଇ ସବୁ ସାମାନକେ ମୁଇଁ ଏବେ ଆରେଞ୍ଜ କରିଦେମି ଫଟାଫଟ ପୁରା। ତ ମୁଇଁ ଏଇଟା ମା ସାଙ୍ଗେ କଥା ହେଇ ହେଇ ଏକା କରୁଛେଁ। ଏଇଟା ସବୁ ଦେଖନ୍ କେତେ ସାରା ଖାତା ବେଲେ ଏଇଟା ମୋତେ ଅଫିସରୁ ଏକା ପ୍ରାୟ ମିଳିଥିଲା, ବେଲେ ମିଟିଂ ଫିଟିଂ ଆଟେଣ୍ଡ କରିଥିନି ବେଲେ ମିଳିଥିଲା। ତ ମୋର ଇନ ପୁରୁଣା ଆଇଡ଼େଣ୍ଟିଟି କାର୍ଡ଼ ବି ମିଳିଥିଲା, ଯେନ୍ଟାକି DL ଭୋଟର ଆଇଡ଼ି ଆର୍ ମୋର କଲେଜର ଆଇଡ଼େଣ୍ଟିଟି କାର୍ଡ଼ ବି। ତ ମୁଇଁ ଭାବସି ହଁ ରଖିଦେଇଥିସି, କାମ ତ ଦେବା। ଆଉ ଏଇ ପାନ୍ କାର୍ଡ଼ ବି ମୋର ହଜି ଯାଇଥିଲା, ଯେନ୍ଟାକି ମୁଇଁ ଫେର୍ ନୂଆଟା ବନାଲି, ବଟ୍ ମିଳିଗଲା ଲକିଲି, ଚଲ୍ବା। ଆଉ ଏଇଟା ଯେନ୍ଟାକି ମୋର କଲେଜର ଆଇଡ଼େଣ୍ଟିଟି କାର୍ଡ଼ ଭିତରେ ନେଇ ଦେଖିନା, ଆଉ ଏଇଟା ଗୋଟେ କାଁ କାଗଜଟେ ଥିଲା। ତ ଭାବି ବୋଲଛନ୍ କି ମୋର ନା ପର୍ସ ଅଛେ ନା ବା କାଁ ଆହୁରି ବୋଲଛନ୍। ତ ଛୋଟ ସାଇଜ୍ ଏକା ପର୍ସ ଥିଲା ବେଲେ ଭାବିନି, ଛୋଟ ସାଇଜ୍ ତ ଅଛେ ନା ଭାବି କାଁ କରିମି ଭାବିଲି। ଫେର୍ ବି ଗୋଟେ ମାଗି ପକେଇଥିନି, ଦୁଇଟା ଥିଲା ବେଲେ ଗୋଟେ ଛୋଟଟା ଥିଲା ବହୁତ ଆର୍ ଗୋଟେ ଟିକେ ଛୋଟଟା ଥିଲା, ବାକି ତାର ଚେନ୍ ଟିକେ ଖରାପ ଥିଲା, ହେନ୍ତା ଭଲ ନାଇଁ ଲାଗୁଥାଏ। ଚଲ୍ବା ଚଲେଇ ଦେବାର କଥା, ଏ ଆଇଡ଼େଣ୍ଟିଟି କାର୍ଡ଼ ମାନେ ରଖ୍ବାର ଲାଗି ହେଲେ କାମ ହେବା ଭାବିଲି ଆରୁ ମାଗି ପକାଲି। ଆଉ ମୋର ଏ ବ୍ରାଉନ୍ କଲର୍ ପର୍ସ ହେନ ମୁଇଁ ହେନ ବେଲେ ଯେନ୍ଟାକି ATM କାର୍ଡ଼ ସବୁ ଇଟା ମାନେ ରଖ୍ସି। ତ କେନ୍ତା ଇନା ଆରେଞ୍ଜ କରିଛେଁ କାଣା କରିଛେଁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ ବୋଲେ ଦେଖିପାରିବେ। ଆଉ ଇତାର ପରେ ଫେର୍ ମୁଇଁ କେନ୍ ବ୍ଲଗ୍ ନେଇକିନା ଆମି ଯେ ମୁଇଁ ବୁଝିନି ପାର୍ବାର କେନ୍ତା ଟାଇପ୍ର ଭିଡ଼ିଓ ବନାମି କାଣା, ଯେ ମୁଇଁ ଆକ୍ଚୁଆଲି ବରହମପୁରରେ ରହିଯାଏସି ବେଲେ ପ୍ରାୟ ଭିଡ଼ିଓ ନେଇ ଏକା ବନେ, କାହିଁ ଯେକି ସକାଳୁ ପ୍ରାୟତଃ ଅଫିସରେ ଏକା ଟାଇମ୍ ପଲେଇ ଯାଏସି, ଫେର ହେବ କି ଖାନା ପିନା ଏନ୍ତା ସେନ୍ତା ବେଲେ ହେଥିରେ ଭିଡ଼ିଓ କରିନି ଆର୍ ହେତିକା ଜାଗା ନେଇ ଛାଡ଼ବାର। ବଟ୍ ମୁଇଁ ଏବେ ଟ୍ରାଏ କରିମି କି ମୁଁ ବରହମପୁରରେ ଥିଲା ବେଲେ ବି କାଣା କାଣା କର୍ସି, କାଣା କାଣା ନେଇଯେ ହେ ଭିଡ଼ିଓ ମାନେ ବି ଛାଡ଼୍ମି। ତ କମେଣ୍ଟ କରିବି ହେ ଭିଡ଼ିଓ ଛାଡ଼୍ମି କି ନେଇଯେ, କମେଣ୍ଟ ବି ତ ନେଇ ଆସେ କି ଲାଇକ୍ ବି ନେଇ ଆସେ କି ସେୟାର ବି ନେଇ ଆସେ କି ଏବେ ମୁଇଁ ଭ୍ୟୁଜ୍ ବି ନେଇଯିବାର। ଆଉ ଏଇ ଜିନିଷରେ ମୁଇଁ କିଛି ନାଇଁ ବି କହେ କାଣା କି ଭ୍ୟୁଜ୍ ନେଇଯିବାର କି ଏନ୍ତା ସେନ୍ତା ବୋଲି କରି, କାହିଁ କି ମୁଇଁ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ବାର ଏକା ନେଇ ବେଲେ ଭ୍ୟୁଜ୍ କାଣା ହେଲେ ଯିବା। ଯଦି ମୁଇଁ କଣ୍ଟିନ୍ୟୁ ଭ୍ୟୁଜ୍ ବେଲେ ଭ୍ୟୁଜ୍ ଲାଗି କି ଏଇଟା କଲାଗି କରିଥିଲି ବେଲେ ନା କଣ୍ଟିନ୍ୟୁ ୟୁଟ୍ୟୁବରେ ଭିଡ଼ିଓ ଦେଇଥିଲି ବେଲେ ଏଇଟା କାଣା କି ଭ୍ୟୁଜ୍ ଯାଏତା। କଣ୍ଟିନ୍ୟୁ ଯେହେତୁ ମୁଇଁ ୟୁଟ୍ୟୁବ୍ ନେଇ କରବାର ବେଲେ ମୋର ଭ୍ୟୁଜ୍ ନେଇ ଯିବାର, ବଟ୍ 100ଟା ଯାଏସି ଯେ ବି ବହୁତ କମ୍ ଯାଏସି, ଭଲ ବି ନେଇ ଲାଗେ ଘା ଘା। ହଁ ହଁ, ଆଉ ମୁଇଁ ନା ବହୁତ ଟ୍ରାଏ ବି କରସି କି ଭିଡ଼ିଓ ଛାଡ଼ବା ଲାଗେ, ବଟ୍ ମୋର ଦ୍ୱାରା ହେଇ ବି ନେଇ ପାରେ। ଆଇଦର ଦେହ ଖରାପ ହେବା ନହେଲେ କଧରା ଲାଗ୍ବା, ଆଇଦର ଭିଡ଼ିଓ କରିଥିମି ଆର୍ ହେଟା ଏଡ଼ିଟ୍ ବି ନେଇ କରିପାର୍ମି, କେତେବେଲେ ଫୋନ୍ର ମେମୋରି ଫୁଲ୍ ହେଇଯିବା ବେଲେ ମୁଇଁ 256 GB ରଖିଛେଁ ମୋବାଇଲ, ଆଉ ହେଟା ବି ମୋର ଫୁଲ୍ ହେଇଯାଏସି ବେଲେ ହେଥିର କାଜେ ଫେର୍ ଡିଲିଟ୍ କରିବାକେ ପଡ଼୍ସି ବେଲେ ଏନ୍ତା ହେଇଯାଉଛେ। ନହେଲେ ଭିଡ଼ିଓ କରିବି ଥିସି ଛାଡ଼୍ମି ଭାବିକିନା, ଆଉ ମୁଇଁ କହିବି ଥିସି କି ଭିଡ଼ିଓରେ ନେଇ ନେକ୍ସଟ ଏଇ ଭିଡ଼ିଓ କର୍ମି କି ସେ ଭିଡ଼ିଓ କର୍ମି ବୋଲିକିନା, ବଟ୍ ଏଡ଼ିଟ୍ କରିକରି ବି ଛାଣି ନେଇ ପାରେ, ହେଥିର କାଜେ ବି ବହୁତ ସାରା ଭିଡ଼ିଓ ମୋର ସ୍କିପ୍ ହେଇଯାଏସି। ତ ଦେଖୁଁ ଯେତେ ହେବା ସେତେ ଏକା କର୍ମି, ତ ବେଲେ ଯେନ୍ତା ସୁବିଧା ହେବା ହେନ୍ତା ଏକା କର୍ମି। ଆଉ ଯଦି ଆପଣମାନଙ୍କର ସପୋର୍ଟ ହେବା ବେଲେ ମୋର ଚ୍ୟାନେଲ୍ ବି ବହୁତ ଜଲ୍ଦି ଗ୍ରୋ କର୍ବା ଆଉ ବହୁତ ଭଲ୍ ବି ଚାଲ୍ବା। ତ ପ୍ଲିଜ୍ ସପୋର୍ଟ ଯଦି ହେବା ବେଲେ ଟିକେ କରିଦେବେ ମୋର ଭିଡ଼ିଓକେ ଭ୍ୟୁଜ୍ ଯେନ୍ତାକି ଯିବା। ଆଜିକାଲି ନା ୟୁଟ୍ୟୁବ୍ରେ ଭ୍ୟୁଜ୍ ଗଲେ ଏକା ସବୁ ଠିକ୍ ହେଉଛେ, ସବସ୍କ୍ରାଇବର ବରଂ କମ୍ ଥଉ ବାକି ଭ୍ୟୁଜ୍ ଜାଦା ଯିବାର ଅଛେ। ଏନ୍ତା ବି ତ ମୋର ସବସ୍କ୍ରାଇବର ନେଇ ହେବାର, ଆର୍ ମୋର ସାଙ୍ଗେ ଯେନ୍ମାନେ ୟୁଟ୍ୟୁବ୍ ଖୋଲିଥିଲେ ନା ତାଙ୍କର ସବସ୍କ୍ରାଇବର ବହୁତ ସାରା ହେଇସାରିଲା ନା, ଭ୍ୟୁଜ୍ ବି ବହୁତ ସାରା ହେଇଗଲା, ଜଣେ ଦୁଇ ଜଣ ତ
ପ୍ରାୟ ପେମେଣ୍ଟ ବି ଆସି ସାରିଲାନ। ତ ହେମାନକେ ମାନକେ ଦେଖିଲେ ମୋତେ ଇଚ୍ଛା ବି ଲାଗ୍ସି କି ମୁଁ ଏମାନଙ୍କର ସାଙ୍ଗେ ଷ୍ଟାର୍ଟ କରିଥିଲି, ଆଉ ମୁଁ ଭିଡ଼ିଓ ନି ଛାଡ଼ବାର ଆଜି ତକ ମୋର କିଛି ନାଇଁ ହେବା। ବାକି ସେମାନଙ୍କଟା ମୋନିଟାଇଜ୍ ହେଇକିନା ପଇସା ବି ପଲେଇ ଆଇଲାନ ବୋଲେ ପେମେଣ୍ଟ ୟୁଟ୍ୟୁବ୍ ପେମେଣ୍ଟ ବି ପଲେଇ ଆଇଲାନ ଭାବ୍ସି। ତ ସେଥିରେ ଘେ ଘେ ଭଲ ବି ନାଇଁ ଲାଗେ, ବଟ୍ କାଣା କର୍ମା, ହଁ ଚଲ୍ବା। ମୁଇଁ ଯେହେତୁ ମେହନତ ନି କରବାର୍, ସେମାନେ ଯେହେତୁ ମନୁ ଜ୍ୟାଦା ମେହନତ କରିଛନ୍ ବୋଲେ ମେହନତର ଫଲ ତ ସବକେ ଏକା ମିଲ୍ସି। ତ ହେମାନକେ ମିଲିଗଲା ପହେଲା, ବଟ୍ ମୁଇଁ ବି ଯଦି କରିତି ବୋଲେ ମୋତେ ମିଲିଯାଏତା। ତ ମୁଇଁ ବି ଭାବୁଛେ କଣ୍ଟିନ୍ୟୁ କର୍ମି, ଟ୍ରାଏ କର୍ମି। ତ ଏଇଟା ମନେ ଥିଲା ଯେନ୍ଟାକି ଟି ବ୍ୟାଗ୍ସ ମାନେ କେତେଟା ଥିଲା, ଆଉ ହ୍ୟାଣ୍ଡ ସ୍ପ୍ଲାସ୍ ମାନେ ଥିଲା, ଆଉ ଏଇଟା ଯେନ୍ଟା ଅଛେ ମୋର ହେଡ଼ଫୋନ୍ ଆଉ ଇୟରପଡ଼ ଯେନ୍ଟାକି ବେଶୀ ତ ୟୁଜ୍ ନି କରେ, ବଟ୍ ଚଲିଯାଏସି। ଆଗରୁ ମୋବାଇଲ ମାନେ ବି କେତେ ଦେଖୁଥିନୁ, ଏବେ ତ ମୋବାଇଲ ବି ଦେଖ୍ବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ମାନେ ଟାଇମ୍ ବି ନାଇଁ ହେବାର୍ ଏନ୍ତା। ତ ହେବା ବେଲେ ମୁଇଁ ନେକ୍ସଟ ଯେନ୍ ବି ଭିଡ଼ିଓ ଛାଡ଼୍ମି, ତ ମୋର ଭିଡ଼ିଓକେ ପ୍ଲିଜ୍ ଏନ୍ତା ଦେଖୁଥିବେ ଆଉ ବହୁତ ସାରା ପ୍ୟାର ଦେଉଥିବେ। ଗୋଟେ ଗୋଟେ ଲୋକ ତ ଦୁଇଟା ତିନିଟା ଚ୍ୟାନେଲ୍ ବି ମ୍ୟାନେଜ୍ କରସନ୍, କେନ୍ତା କିନା ମ୍ୟାନେଜ୍ କରସନ୍ ଯେ ମୁଇଁ ଜାଣିନି ପାରେ। ମୋର ଦ୍ୱାରା ଗୋଟେ ଚ୍ୟାନେଲ୍ ବି ହେଇନି ପାର୍ବାର୍, ଆଉ ମୁଇଁ କେନ୍ ଉପରେ ଏକ୍ଚୁଆଲି ଭିଡ଼ିଓ ବନାମି ଯେ ହେଟା ବି ନାଇଁ ହେବାର୍। ତ ରେଡ଼ି ହେଇଗଲା ମୋର ବ୍ୟାଗ୍, କେନ୍ତା ଲାଗ୍ଲା ଯେ ଦେଖୁନ୍, ତ ମୁଇଁ ଟିକେ ଧରିବି ଦେଖ୍ସି ଭାବ୍ଲି। ତ ମୁଁ ନାଇଁ ଚାରିଟା ଜିନିଷ ଏତ୍କି ଜିନିଷ ପାର୍ସଲ ଆସିଛେ, ବହୁତ ବେଲେ ଲୋଟସ୍ ବୋଟାନିକାଲ୍ ରହିସି, ବହୁତ ସାମାନ ବେଲେ ଲୋଟସ୍ ବୋଟାନିକାଲ୍ ରହିସି, ଆଉ ଲୋଟସ୍ର ଏକ ନା ସବୁ ଲୋଟସ୍ ପ୍ରଡ଼କ୍ଟ। ତ ଭିଡ଼ିଓକେ ଦେଖୁଛେ କାଣା କାଣା ଆସିଛି ଯେ ଗୁଟେ ଗୁଟେ କରି ଖରାକେ ଟିକେ ଯାଏସି। ମୁଁ ଏବେ ବାରି ଆଡ଼କେ ଆସିଛେଁ, ତ ଦେଖୁଛେ କାଣା କାଣା ଯେ ଖରା ବି ଚିଉଁଛେ। ଏଇଟା ସବୁ ଓପାରେ ହେଲାଟା, ଓପା ଓପାରେ ଆସିଲା। ଆରୁ ବି ବହୁତ ସାମାନ ଆସିଛେ ଯେନ୍ଟାକି ମୋନେ ଫିଲହାଲ, ଆରୁ ବି ଦୁଇ ତିନିଟା ଜିନିଷ ଆସିଛେ ଯେନ୍ଟାକି ଫିଲହାଲ ମୋନେ ଆଭେଲେବୁଲ ନାଇଁ ନା, କେଜିକି ମୁଁ ଏଇଟା ମାଆ ଘରକେ ଆସିଛେ। ବାକି ଏବେ ଯେନ୍ ଯେନ୍ଟା ଅଛେ ସେଟା ଦେଖୁଛେ। ତ ଏଇଟା ଫାଷ୍ଟ ଯେନ୍ଟାକି ଲୋଟସ୍ର ନା, ଏଇଟା ମୁଁ ନି ଫାଡ଼ବାର୍ ତେ ଲେଖିଛେ ଦେ, ଲୋଟସ୍ର ଏଇଟା ଆସିଛେ ବଡ଼ି ଲୋସନ୍ଟେ, ଏଇଟା ମୁଁ ନି ଫାଡ଼ବାର୍ ଯେନ୍ଟାକି। ଆଉ ଗୋଟେ ଲୋଟସ୍ର ଫେସ୍ ସେରମ୍, ଭିଟାମିନ୍ ସେରମ୍ଟେ, ଭଲ ଲାଗ୍ସି ମୁଇଁ ଲଗାସି। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟେ ଯେନ୍ଟାକି ଲୋଟସ୍ର ହେୟାର ସେରମ୍, ହେୟାର ଗ୍ରୋଥ୍ ଲାଗେ ରୋଜ୍ ମେରିର। ଆଉ ଗୋଟେ ଏଇଟା ଲୋଟସ୍ର ଫେସ୍ ୱାଶ୍ଟେ। ତ ଏଇଟା ମୁଇଁ ଇ ଜିନିଷମାନଙ୍କର ମୁଇଁ ସର୍ଟ ବି ବନେଇଛେଁ, ଯଦି ମୋର ଚ୍ୟାନେଲ୍କେ ଫଲୋ କରିଥିଲେ ସର୍ଟସ୍ରେ ବି ଦିଶ୍ବା। ତ ଏତ୍କି ଏକା ଥିଲ ଆଜି ଭିଡ଼ିଓ, ଭିଡ଼ିଓଟା ଭଲ ଲାଗିଲା ଯେ କହିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲିବେ। ଥ୍ୟାଙ୍କସ୍ ଫର୍ ୱାଚିଂ, ବାଏ। ଫେର୍ ନେଇକିନା ଆମେ ଗୋଟେ ନୂଆ ଆଉ ଫେସ୍ ବ୍ଲଗ୍।